ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ସରରୁ କେମିତି ଆମେ ସହଜ ଉପାୟରେ ଲହୁଣୀ କାଢ଼ିପାରିବା ଆଉ ଲହୁଣୀରୁ ଘିଅ। ତ ଚାଲନ୍ତୁ, ପ୍ରୋସେସ୍ଟା ଜାଣିବା। ଏବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ସର ମୁଁ ଷ୍ଟୋର୍ କରିକି ରଖିଥିଲି। ସେଇଟାକୁ ଏମିତି ଗୋଟେ ଡିସ୍ରେ କାଢ଼ିଦେବେ। ଡିସ୍ରେ କାଢ଼ିକି ତାକୁ ଟିକେ ଏମିତି ଏମିତି ଗୋଳେଇକି, ଭଲକି ହାଲକା ଗୋଳେଇ ଦେବେ ତାକୁ ମେଲ୍ଟ କରିବା ପାଇଁକି, ବାସ୍। ତାପରେ ଗୋଳେଇଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ପାଣି ବି ଟିକେ ଆଡ଼୍ କରିବେ, କାରଣ ଖାଲି ସରଟା ଥିବ ନା। ତ ଗ୍ୟାସ୍ ଅନ୍ କରିକି ତାକୁ ଟିକେ ଏମିତି ଗରମ କରିଦେବେ। ଗରମ କରିଦେଲେ ସେଇଟା କ'ଣ ଘିଅ ଅଂଶ ତାର ଉପରକୁ ଉଠିଯିବ। ତାପରେ ଗୋଟେ ଗ୍ଲାସ୍ରେ ପାଣି ନେଇଯିବା, ଯେଉଁଟାକି ବୁଡ଼ୁ ନଥିବ ସେଇ ଡିସ୍ରେ। ତ ସେଥିରେ ପାଣି ନେଇକି ଫୁଲ୍ କରିକି ତାକୁ ଓଭର ନାଇଟ୍ ଆମେ କ'ଣ କରିବା? ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘିଅ ବି ଉପରକୁ ଦେଖା ବି ଯାଉଛି। ପାଣି ଓଭର ନାଇଟ୍ ଆମର ରଖିଦେବା ଫ୍ରିଜ୍ ଭିତରେ। ଏମିତି ସେଇଟା ବସିଯିବ, ଲହୁଣୀଟା ଉପରକୁ ବାହାରିଯିବ। ଆଉ ଯେଉଁ ପାଣି ଦେଇଥିଲେ ଆମେ, ସେ ଯେଉଁ କ୍ଷୀରଟା ବାହାରିବ, ତାକୁ ଏମିତି ସାଇଡ଼୍ କରିକି ବାହାର କରିଦେବା। ଲହୁଣୀଟା ଉପରେ ରହିଯାଇଥିବ ବସିକି। ତାପରେ ସହଜ ଉପାୟରେ ଲହୁଣୀଟାକୁ କାଢ଼ିକି ଆମେ କ'ଣ କରିବା ନା ତାକୁ ଘିଅ ବାହାର କରିପାରିବା। ଆଉ ଏଇ ସରଟାକୁ ବି, ଏଇ ଯେଉଁ ଆମର କ୍ଷୀରଟା ଯେଉଁ ବାହାରୁଛି, ସେଇଟା ଆମେ ଛେନା ବି କରିପାରିବା। ଦେଖନ୍ତୁ, କେତେ ସହଜ ଉପାୟରେ ଲହୁଣୀ ବାହାରିଗଲା। ଆଉ ଏବେ ଏଥିରେ ଏମିତି କରିଲେ କ'ଣ ନା ଏମିତି ଯେଉଁ ଆମର କୋରୁଅ, ଲହୁଣୀରୁ ବହୁତ କୋରୁଅ ବାହାରେ ନା, ସେଇଟା ବାହାରିବନି। ଘିଅଟା ଘିଅ ହିଁ ଖାଲି ବାହାରିବ, ବେଶୀ ପୋଡ଼ିବନି, କିଛି ହେବନି। ଏମିତି ସହଜ ଉପାୟରେ ଘିଅ ବାହାରିଯିବ। ଏଇ ଉପାୟଟି ଭଲ ଲାଗିଥିଲେ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।